ସାଙ୍ଗମାନେ ଆପଣମାନେ ଜାଣନ୍ତି କି ସାଇରେନ୍ ହେଡ୍ର ରହସ୍ୟ କ'ଣ? ଯଦି ନ ଜାଣନ୍ତି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସାଙ୍ଗମାନେ ଆପଣମାନେ ଜାଣିଥିବେ ସୋଶାଲ୍ ମିଡ଼ିଆ ଓ ଲୋକମାନଙ୍କ ଠାରୁ ସାଇରେନ୍ ହେଡ୍ ଦେଖିବାକୁ ଲମ୍ବା ଓ ପତଳା। ତା'ର ମୁଣ୍ଡ ଜାଗାରେ ଦୁଇଟି ସାଇରେନ୍ ଥାଏ। ସେହି ସାଇରେନ୍ ଦ୍ୱାରା ସେ ବିଭିନ୍ନ ପ୍ରକାର ଧ୍ୱନି ବାହାର କରେ, ଯେମିତିକି ରେଡ଼ିଓର ସିଗ୍ନାଲ, ଆମ୍ବୁଲାନ୍ସର ସାଇରେନ୍ ଭଳି ସାଉଣ୍ଡ ବାହାର କରି ସେ ଶିକାରମାନଙ୍କୁ ଆକର୍ଷଣ କରେ। ଆପଣମାନେ ଜାଣନ୍ତି କି ସାଇରେନ୍ ହେଡ୍ ହେଉଛି ଏକ ଭୟଙ୍କର ଓ ଅତି ଲୋକପ୍ରିୟ କଳ୍ପିତ ଚରିତ୍ର, ଯାହାକୁ କାନାଡ଼ିଆନ୍ ଆର୍ଟିଷ୍ଟ ଟ୍ରେଭର ହେଣ୍ଡରସନ୍ 2018 ମସିହାରେ ସୃଷ୍ଟି କରିଥିଲେ। ସେ ଆହୁରି ବି ଦାବା କରିଛନ୍ତି ଯେ ସାଇରେନ୍ ହେଡ୍ ଭଳି ଅନେକ ଚିତ୍ରଙ୍କୁ ସେ ସୃଷ୍ଟି କରିଛନ୍ତି। ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।